ମୋର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ଆଉ ଆସି ଏଠି ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ମୁଁ ଆସିଲି 6-7 ବର୍ଷ ହେଲା ଏଠି ନାଚିବାକୁ ପରମିସନ ନେଇକି। ଆଚ୍ଛା, ମୁଁ ନୃତ୍ୟ 1960 ଆରମ୍ଭ କଲି, ବର୍ତ୍ତମାନ ମୋତେ 76 ହେଲା ଆଉ ମୁଁ କରିପାରିନି। ଷ୍ଟୁଡେଣ୍ଟ ଆସୁଛନ୍ତି, ତାଙ୍କୁ ସବୁ ଗୁରୁ ଜଣେ ରଖିଛି, ସିଏ ବି ଆସୁଛନ୍ତି। ଯାହା ଜୀବନରେ ପାଇନଥିଲି ତାର ଜୀବନରେ ଶେଷ ପର୍ଯ୍ୟାୟକୁ ଆସିବ, ଯିଏ ଅନୁଭବ ନହେଲେ ସେ ପାଇବନି, ତାର ଡୋରି ନହେଲେ ଆଜ୍ଞା କରୁଣା ନହେଲେ ଆସିବନି। ମୋର ଗୋଟେ ଅନୁଭୂତି କହିବି, ମୁଁ ଥରେ ଯିବା ଆସିବି ଜଗନ୍ନାଥ ପାଖକୁ ନାଚିବାକୁ, ମୋର ପ୍ରଭୁ ଆଉ ତାହେଲେ ମୁଁ ଯାଇପାରିବିନି, ମୋ ଗୋଡ଼ଟା ଏଇଭଳିଆ ଇଏ ହେଇଯିବ, ଜଖମ ହେଇକି ଭାଙ୍ଗିଗଲା, ଯାଇପାରିବିନି। ହଉ ତୋ ଇଚ୍ଛାମୟ, ଏହା କହି ରାତିରେ ମୁଁ ଜଷ୍ଟ ମୁଁ ଶୋଇଛି, ସକାଳୁ ଉଠିବାକୁ ମୋର ଅଟୋମେଟିକ ମୁଁ ଠିଆ ହେଇକି ଚାଲିବି, ସେଇଠି ଚାଲିଲି ଜଗନ୍ନାଥଙ୍କର ମହିମା କ'ଣ, ପୁଣି ଆସିଲେ ନାଚିବେ। ଖାଲି ଏତିକି ଜଗାକୁ ଡାକୁଛି, ଏ ଶେଷ ମୁହୂର୍ତ୍ତରେ ନେଇଯାଉ।